ବର୍ତ୍ତମାନ ପାଇଁ ଆମର ସଜାସଜ ଚାଲିଛି। ସାବିତ୍ରୀ ସବୁ ତାଙ୍କର ସାମଗ୍ରୀ ଆଣୁଛନ୍ତି ସତ୍ୟବାନ ପୂଜା ହେବା ପାଇଁ। ବିଶୁ ଦେଖେଇଲୁ ମୋ ମୁହଁକୁ ଦେଖେଇଲୁ। ଦେଖାଯାଉଛି ଟି? ବୋଉ ମୁହଁକୁ ଦେଖେଇଲୁ। ହଁ ସେଇଠି ବସ, ସେଇଠି ବସିକି ଭିଡ଼ିଓ କରେ। ମୁହଁ ଦେଖିବୁ, ବୋଉ ମୁହଁକୁ ଦେଖେଇବୁ। ଗୋଟେ ଦେଲେ ହେବ। ମଝିଆ ଗୋଟେ ବୁଢ଼ା ଗୋଟେ ପରିବା ଗୋଟେ ସେ ଥାନେ ଟିକେ ଦେ, ମୁଁ ଏଠି ଟିକେ ଦେ, ବେକରେ ଟିକେ ଦେ, ମୋ ଚୁଡ଼ିରେ ଟିକେ ଦେ, ବେକରେ ଟିକେ ଦେ। କଦଳୀ ଖାଇବୁନି ତ ଦେଇଦଉନ ଟିକେ କାଟିବା ଦେଇଦେ ଟିକେ କାଟିବା। ସନ୍ଧ୍ୟା ଗୋଟେ ଭୋଗ ହେଇକି ଆସିଥିଲା ନା ବେଶୀ ଖାଇବୁଟି ବୁଢ଼ୀ ହେଲାଟି ଖାଦ୍ୟ